ବିଶ୍ୱାସର ଓ ଆସ୍ଥାର ଅନ୍ୟ ନାମ କୁଲାଡ଼ର ମା ବ୍ୟାଘ୍ର ଦେବୀ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ସେ ଥିଲେ ଉପାସ୍ୟ ଆଉ ଭଞ୍ଜ ରାଜବଂଶର ରକ୍ଷାକାରିଣୀ। ଅନାଦିକାଳରୁ ବଣ ପାହାଡ଼ ଘେରା ପରିବେଶରେ ମା ପୂଜା ପାଇ ଆସୁଥିବା ବେଳେ ଭକ୍ତମାନଙ୍କର ମାଙ୍କ ଉପରେ ରହିଛି ଅଗାଢ଼ ବିଶ୍ୱାସ। ମୁଁ ଜଣେ ସଂସ୍କୃତ ରିଟାୟାର୍ଡ଼ ଟିଚର, ନାମ ହେଉଛି ଶଶାଙ୍କ ତ୍ରିପାଠୀ। ଏଇ ଭଞ୍ଜମାଟି କୁଲାର ମୋର ଜନ୍ମ। ଏଇ ଭଞ୍ଜମାଟି କେବଳ ପ୍ରସିଦ୍ଧ ବ୍ୟାଘ୍ରଦେବୀଙ୍କ ପାଇଁ ନୁହଁ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ପାଇଁ ନୁହଁ, ଏ ମାଟି ଏକ ପବିତ୍ର ମାଟି। ଯେଉଁ ମାଟି ପାଇଁ ଏତେଟା ଆଗ୍ରହ ଆସିଥିଲା, ଯେତେବେଳେ ଭଞ୍ଜବଂଶୀ ଆସିଲେ ଆପଣଙ୍କର ମୟୂରଭଞ୍ଜର ଖିଚିଙ୍ଗରୁ ବୌଦ୍ଧ ଦେଇକି ଆସିଲେ, ଗୁମାସରରେ ରହିଲେ, ଆପଣ ଗୁମାସର ଜାଣିଥିବେ ଆମର ବିଡ଼ିମ୍ବିଲୁ ପାଖରେ, ସେଠୁ ଆସି ଏଇ କୁଲାଗଡ଼ ଆସି ରହନ୍ତି। ଏଠାରେ ରାଜଧାନୀ ଚାଲିଥାଏ ହଜାର ପରବର୍ଷ ସେ ଭଞ୍ଜମାନଙ୍କର। ସେହି ସମୟରେ କୁଲା ଏବଂ ଡହ ଦୁଇ ଜଣ କନ୍ଧରାଜା ଏଇ ଅଞ୍ଚଳରେ ରାଜତ୍ୱ କରୁଥିଲେ। ସେମାନଙ୍କୁ ଭଞ୍ଜ ରାଜାମାନେ ଏକ ପ୍ରକାର ପରାସ୍ତ କରିଥିଲେ ଏବଂ ସନ୍ଧି ଚୁକ୍ତି ହୋଇଥିଲା, ତାଙ୍କରି ନାମକରଣ ଅନୁଯାୟୀ ଏଇ ଗାଁର ନାମ ରହିବ କୁଲାଡ଼ହ। ପରବର୍ତ୍ତୀ ପର୍ଯ୍ୟାୟରେ ଆସିଲା କୁଲାଡ଼, ବର୍ତ୍ତମାନ ସୁଦ୍ଧା କୁଲାଡ଼ ହିଁ ପର୍ଯ୍ୟବେସିତ ରହିଛି। ଏବଂ ସେ କନ୍ଧରାଜାମାନଙ୍କର ଇଷ୍ଟ ଦେବୀ ଥିଲେ ବ୍ୟାଘ୍ରଦେବୀ, ଯେଉଁଟାକି ଏହାର କିଛି ଦୂରରେ ଆପଣ ଦେଖିବେ ଆମର ପାହାଡ଼ ଉପରେ ରହିଛନ୍ତି, ବିରାଜମାନ କରୁଛନ୍ତି। ସେ ବ୍ୟାଘ୍ରଦେବୀଙ୍କର ପୂଜା କରିବା ପାଇଁ ସେମାନେ ଅନୁରୋଧ ପାଡ଼ିଥିଲେ, ଆଉ ସେ ପୂଜା ମଧ୍ୟ ଅଦ୍ୟାବଧି ଚାଲିଛି। ପ୍ରତ୍ୟେକ ବର୍ଷ ଦୋଳପୂର୍ଣ୍ଣିମା ଦିନ ମାନେ ବହୁ ସଂଖ୍ୟାରେ କନ୍ଧ ଏଠାରେ ଆସି ଉପସ୍ଥିତ ହୁଅନ୍ତି ଏବଂ କାଲୁର ଯାତ୍ରା ହୁଏ। ଏଇ ଯେଉଁ ତଳ ବ୍ୟକ୍ତି ପୀଠରେ ଆମେ ଆଜି ରହିଛି, ଏ ମାଆଙ୍କର ମହିମା ଅତୁଳନୀୟ। କାହିଁକି ଆପଣମାନେ ଜାଣିଥିବେ, ବ୍ୟାଘ୍ରଦେବୀ ପୀଠ କେବଳ ଆମର କୁଲାର ବା ଭଞ୍ଜନଗର ବା ଗଞ୍ଜାମ ଜିଲ୍ଲା ଘୁମୁସରଗଡ଼ ମଧ୍ୟରେ ଏହା ପର୍ଯ୍ୟବେସିତ ନୁହଁ, ସୁଦୂର ଆନ୍ଧ୍ରପ୍ରଦେଶ, ତାମିଲନାଡ଼ୁ, ୱେଷ୍ଟବେଙ୍ଗଲ, ମଧ୍ୟପ୍ରଦେଶ ବହୁ ଜାଗାରୁ ଭକ୍ତମାନେ ଆସନ୍ତି। ତାରି ବିଭିନ୍ନ ପ୍ରକାର ଆପଣ ଦେଖିବେ ଫଳକରେ ସେମାନଙ୍କ ନାମ ଲେଖାଯାଇଛି। ତାର ଏକମାତ୍ର କାରଣ ହେଲା, ଆପଣ ଯାଇ ଦେଖିବେ ଆମର ଆନ୍ଧ୍ରପ୍ରଦେଶ ଦେଖିବେ, ଯେତେବେଳେ ମକର ସଂକ୍ରାନ୍ତି ପୂର୍ବ ମାସଟା ଧନ ମାସ କହନ୍ତି, ସେହି ମାସରେ ସେମାନେ ବ୍ୟାଘ୍ରଦେବୀଙ୍କୁ ପୂଜା କରନ୍ତି ମାସ ତମାମ। ଏବଂ କାହାର କୌଣସି ଅସୁବିଧା ହେଲା, ଜ୍ୱରଟା ହଉ, ଖାସଟା ହଉ, ରୋଗ ହଉ, ବୈରାଗ ହଉ, ସେ ବ୍ୟାଘ୍ରଦେବୀ ନାଁରେ କିଛି ସହିଯାଆନ୍ତି ଏବଂ ତାକୁ ଆଣିକି ବର୍ଷରେ ଥରେ ଦେଇଯାଆନ୍ତି। କାରଣ ଏ ବ୍ୟାଘ୍ରଦେବୀ ହେଉଛନ୍ତି, ଏଇ ଯେଉଁ ବ୍ୟାଘ୍ରଦେବୀ ପୀଠ ହେଉଛନ୍ତି ଏକ ଆଦ୍ୟଶକ୍ତି ଶକ୍ତିପୀଠ। ଆପଣ ଦେଖୁଥିବେ ଏହାର ଅପ୍ରପାର୍ଶ୍ୱରେ ରହିଛନ୍ତି ପ୍ରଭୁ ଶ୍ରୀ ଜଗନ୍ନାଥ ମନ୍ଦିର। ଜଗନ୍ନାଥ ମନ୍ଦିରର ପାର୍ଶ୍ୱରେ ଯେହେତୁ ବ୍ୟାଘ୍ରଦେବୀ ରହିଛନ୍ତି, ଏ ବ୍ୟାଘ୍ରଦେବୀଙ୍କୁ ମଧ୍ୟ ବିମଳା ବୋଲି ଆଖ୍ୟା ଦିଆଯାଇଛି। କାଳକ୍ରମରେ ଯେତେବେଳେ ଏ ବ୍ୟାଘ୍ରଦେବୀ ମନ୍ଦିରରେ ନାନା ପ୍ରକାର ବଳିଫଳି ଚାଲୁଥିଲା, କିନ୍ତୁ ଯେତେବେଳେ ଆମର ବାଗ୍ଦୀ ଯୁବକ ସଂଘ 1982ରେ ଆସନ୍ତି ଏବଂ ବିଭିନ୍ନ ପ୍ରକାର ସାଧୁସନ୍ଥଙ୍କର ସମାଗମ ତ ହୁଏ ପ୍ରତ୍ୟେକ ସମୟରେ ପ୍ରତିବର୍ଷରେ, ସେଇଠୁ ଧୀରେ ଧୀରେ ଏଠି ବଳି ପ୍ରଥା ବନ୍ଦ ହୋଇଗଲା। ପୂର୍ବରୁ ଘୁମୁସର ଆଦିବାସୀମାନଙ୍କର ରାଜ୍ୟ ଥିବାବେଳେ ବ୍ୟାଘ୍ରଦେବୀ ଥିଲେ ସେମାନଙ୍କର ଇଷ୍ଟଦେବୀ। କାଳକ୍ରମେ ମା ଭଞ୍ଜ ରାଜବଂଶର ଇଷ୍ଟଦେବୀ ଭାବେ ପୂଜା ପାଇ ନାନା ବିପଦ ଆପଦରେ ଗଡ଼କୁ ରକ୍ଷା କରିଥିଲେ। ଏମିତିକି ରାଜା, ପାଇକ, ସୈନ୍ୟ ସାମନ୍ତଗଣ ଯୁଦ୍ଧକ୍ଷେତ୍ରକୁ ଗଲେ ମାଙ୍କ ଆଶୀର୍ବାଦ ନେଇ ଜୟଲାଭ କରିଥିଲେ। ବ୍ୟାଘ୍ରଦେବୀଙ୍କର ପୀଠରେ ଆଉ ପାତେ କହିବାକୁ ଆମେ ଯଦି ଆଗସାର ହେବା, ତେବେ ଉପେନ୍ଦ୍ର ଭଞ୍ଜଙ୍କର ସାହିତ୍ୟ କୃତି ନିଜ ନିଜର କୃତିରେ ସେ ପ୍ରତ୍ୟେକ କବି ଲେଖିଯାଆନ୍ତି। ଆପଣମାନେ ଜାଣିଥିବେ, ଉପମା ଭଞ୍ଜ ବିରସ୍ୟ ତସ୍ୟାର୍ଥ ଚ ଗୌରବମ୍ କଲ୍ଲୋଳେ ପଦଲାଳିତ୍ୟମ୍ ସନ୍ତିତ୍ର ଚିନ୍ତାମଣି। ଏଇ ନ୍ୟାୟରେ ଉପେନ୍ଦ୍ର ଭଞ୍ଜ ପଦେ ଅଧେ ନୁହଁ, ଯେଉଁ 50 ଖଣ୍ଡ ଗ୍ରନ୍ଥ ମଧ୍ୟରେ ସେ ଅନେକ ସ୍ଥାନରେ ସେ ଲେଖିଯାଇଛନ୍ତି ଯେ ବାଗ୍ଦେବୀଙ୍କର ପ୍ରସାଦରେ ସେ ଆଜି କବି। ଯଦିବା ସେ ରାମତାରକା ମନ୍ତ୍ର ସାଧନ କରିଥିଲେ ଓଡ଼ଗାଁରେ, ତଥାପି ବାଗ୍ଦେବୀଙ୍କ ପ୍ରସାଦ। ଏ ବାଗ୍ଦେବୀ ହେଉଛନ୍ତି ଆପଣଙ୍କର ଯେଉଁ ମୂର୍ତ୍ତି ଦେଖିଲେ ବର୍ତ୍ତମାନ, ସେ ମୂର୍ତ୍ତିରେ ଗୋଟେ ଆଭରଣ ଦିଆଯାଇଛି, ସୁନ୍ଦର ଆଭରଣ, କିନ୍ତୁ ତା ମଧ୍ୟରେ ଏକ ତନ୍ତ୍ର ମୂର୍ତ୍ତି ରହିଛି, ଯେଉଁଟାକି ସଭାରୂଢ଼ା ହେଉଛନ୍ତି ମୂର୍ତ୍ତି, ଭାରି ଭୟାନକ ମୂର୍ତ୍ତି। ସାଧାରଣତଃ 1955 ଯେତେବେଳେ ଆମର ଏଠି ବସନ୍ତ ହୁଏ କୁଲାଡ଼ରେ, ଅନେକ ଛୋଟ ଛୁଆଠୁ ଆରମ୍ଭ କରି ଏ ଯେଉଁ ପିଲାମାନେ ପଢ଼ିବାକୁ ଆସୁଛନ୍ତି ସେମାନେ ସବୁ ଦେଖିଲେ ଡରିଲେ। ତାପରେ ଗୋଟେ ଆଭରଣ ଦିଆଗଲା, ଦୁଇଥର ତିନି ଥର ଆଭରଣ ଦିଆଗଲା। ଇଏ ହେଉଛି ଆମର ଉପେନ୍ଦ୍ର ଭଞ୍ଜଙ୍କର, ଭଞ୍ଜବଂଶୀୟ ରାଜାଙ୍କର, ଉପେନ୍ଦ୍ର ଭଞ୍ଜ ନୁହଁ ତ, ଭଞ୍ଜବଂଶୀୟ ରାଜାଙ୍କର ଇଷ୍ଟଦେବୀ। ଏବଂ ଗଡ଼ଖାଇ ଆମର ଏଇଟା ହେଉଛି ଖାଲଟା ଗଡ଼ଖାଇ, ସେ ଇଷ୍ଟଦେବୀ ଭାବରେ ସେ ପୂଜା ପାଉଥିଲେ ଭଞ୍ଜଙ୍କର। ଖିଚିଙ୍ଗରେ ତାଙ୍କର କିଚକିଶ୍ୱରୀ ଦେବୀ ଥିଲେ, କିନ୍ତୁ ଯେତେବେଳେ ସେ କୁଲାର ଅଛନ୍ତି ସେତେବେଳେ ଗଡ଼ଖାଇର ଏଇ ମନ୍ଦିର, ଏଇ ଯେଉଁ ଆପଣଙ୍କର ବାଗ୍ଦେବୀ,
ক্রমশ ভাগ দেবি কিন্তু এই ব্যাঘ্র দ্বীপীঠ তল ব্যাঘ্র দ্বীপীঠ কহতি আপর ব্যাঘ্র দ্বীপীঠ আমার দুই দুইটি এটি ব্যাঘ্র দ্বীপীঠ রয়েছে এবং বর্ষর দুই দুই থর এটি মহাবিষয় পূজা হুয়ে গোটে নবদিনাত্মক দুই দুইটা নবদিনাত্মক আপনার অন্যত্র কেউটি পাইবে না ভগবতী আদ্যাশক্তি রাজরাজেশ্বরী কুলাড়র বা ঘুমুসরর ইষ্টদেবী যেকি বাগদেবী নামে পরিচিত এবং সে দুর্গা ইষ্টদেবী বরাহ কোশুর সম্ভবী ইয়ে লাবণ্যবতীর উদ্ধৃত ভঞ্জগড় ইতিহাসরে ইয়ে হচ্ছেন ঘুমুসরর ইষ্টদেবী যা কি গড়ের স্থাপন ছিল কালক্রমে বিধ্বংসিত অবস্থা হয়ে পূর্ব ঋষি তান্ত্রিক বৈদিক পণ্ডিত মানে ଏ ଦେବୀଙ୍କୁ ଏହି ଏହି ଏହିଠାରେ ସ୍ଥାପନ କରି ଏହି ଦକ୍ଷିଣାମୁଖୀ ହେବାର ଗୋଟିଏ କାରଣ ଅଛି ଯେଉଁକି ନିର୍ଣ୍ଣୟ ସିନ୍ଧୁ ବା ନିର୍ଣ୍ଣୟ ସିନ୍ଧୁ ଧର୍ମ ସିନ୍ଧୁ ବୈଦିକ ଯଜ୍ଞ ଅନୁଷ୍ଠାନ ବିଭିନ୍ନ ଗ୍ରନ୍ଥରେ ପ୍ରମାଣ ଅଛି ଯେ ଦକ୍ଷିଣାମୁଖୀ ଦେବୀଙ୍କୁ ପୂଜା କଲେ ସର୍ବସିଦ୍ଧି ଐଶ୍ୱର୍ଯ୍ୟ ପ୍ରଦାୟକ ହୁଏ ଏହି ଅନୁସାରେ ପୂର୍ବତାନ୍ତ୍ରିକମାନେ ତାକୁ ଦକ୍ଷିଣାମୁଖୀ କରିକିରି ବସେଇଛନ୍ତି ଏଠି ଶାରଦୀୟ ଦୁର୍ଗ ଉତ୍ସବ ପୂଜା ବାସନ୍ତିକ ଦୁର୍ଗ ଉତ୍ସବ ପୂଜା ନବଦିନାତ୍ମକ ପୂଜା ହୁଏ ସେଥିମଧ୍ୟରୁ ତ୍ରିଦିନାତ୍ମକ ପୂଜା ମହାସପ୍ତମୀ ମହାଅଷ୍ଟମୀ ମହାନବମୀ ମହାଦଶମୀ ଶାରଦୀୟ ଦୁର୍ଗ ଉତ୍ସବ ପୂଜା ହୁଏ ତତ୍ପଶ୍ଚାତ୍ ବାସନ୍ତିକ ଦୁର୍ଗା ପୂଜା ଏକଦିନାତ୍ମକ ଅଷ୍ଟମୀ ବିହିତ ପୂଜା ହୁଏ ଅଷ୍ଟମୀ ବିହିତ ପୂଜା ହୁଏ ଏଠି ବିଭିନ୍ନ ଭକ୍ତମାନେ ଆସି ପୂଜା କରନ୍ତି ଯାଜ୍ଞିକ ଅନୁଷ୍ଠାନ ହୁଏ ଏଠି ବିଭିନ୍ନ ବିଦ୍ୱାନ ପଣ୍ଡିତ ବର୍ଗମାନେ ଆସିକି ପୂଜା କରନ୍ତି ଆଉ ଏଠି ଚୈତ୍ର ମାସ ମଙ୍ଗଳବାର ଚାରିପାଳି ଭଗବତୀଙ୍କର ରାଜରାଜେଶ୍ୱରୀ ବେଶ ହୁଏ ବିଭିନ୍ନ ପ୍ରକାର ମାନସିକଧାରୀମାନେ ପଣା ଭୋଗ କରନ୍ତି ଆଉ ଭକ୍ତମାନେ ମଧ୍ୟ ଆସି ପୂଜାର୍ଚ୍ଚନା କରନ୍ତି ଏ ପୂଜାର୍ଚ୍ଚନା ଏଠି ସୁଚାରୁ ରୂପେ ହୁଏ ଆଉ ଇଏ ହେଉଛନ୍ତି ଭଗବତୀ ଆଦ୍ୟାଶକ୍ତି ମହାକାଳୀ ମହାଲକ୍ଷ୍ମୀ ମହାସରସ୍ୱତୀ ତ୍ରିଗୁଣାତ୍ମ ସ୍ୱରୂପିଣୀ ଭଗବତୀ ବାଗଦେବୀ ସ୍ୱରୂପରେ ପୂଜା ପାଆନ୍ତି ଏଠାରେ ଉପର ବ୍ୟାଘ୍ରଦେବୀ ଓ ତଳ ବ୍ୟାଘ୍ରଦେବୀ ନାମରେ ଦୁଇଟି ଶକ୍ତିପୀଠ ରହିଛି ଦୁଇଟି ସ୍ଥାନରେ ମାଆଙ୍କ ପୂଜାପାଠ କରାଯାଇଥାଏ ଶ୍ରଦ୍ଧାଳୁମାନେ ପାହାଡ଼ ଚଢ଼ି ଉପର ବ୍ୟାଘ୍ରଦେବୀଙ୍କ ନିକଟରେ ପହଞ୍ଚି ମାଆଙ୍କୁ ଆରାଧନା କରିଥାନ୍ତି ମୋ ନାଁ ଜିତେନ୍ଦ୍ର କୁମାର ବାଡ଼ି ତଳ ବାଘ୍ରଦେବୀ ପୂଜାଳୀ ଏଠି ବାଘ୍ରଦେବୀ ବସିଛନ୍ତି ସେପଟେ ପାର୍ଶ୍ୱରେ ଠାକୁରାଣୀ ଦେବୀ ଅଛନ୍ତି ଆମର ଏଠି ଦୋଳ ପୂର୍ଣ୍ଣିମା ଆଉ ଚୈତ୍ର ମାସ ବାସନ୍ତୀୟ ପୂଜା ଆଉ ଦଶହରା ନବରାତ୍ରି ପୂଜା ଏଠି ପ୍ରସିଦ୍ଧ ଭାବେ ପୂଜା ହୁଏ ଆମର ବହୁତ ଦୂରାନ୍ତରୁ ଆନ୍ଧ୍ରପ୍ରଦେଶରୁ ବହୁତ ଯାତ୍ରୀ ଆସିଛନ୍ତି ଆଉ ଏଇ ପାଖପୁଖରୁ ବହୁତ ବିଦେଶରୁ ବି ଆସିଛନ୍ତି ଭୁବନେଶ୍ୱର କଟକ ପୁରୀ ଓଡ଼ିଶାରୁ ପ୍ରତ୍ୟେକ ରାଜ୍ୟରୁ ଆସିଛନ୍ତି ଯାତ୍ରୀ ଇଏ ନିଜେ ବ୍ୟାଘ୍ରାରୂଢ଼ା ସବହୂତ ହଦା ଅଗ୍ନିବର୍ଣ୍ଣାନ୍ତି ନେତ୍ରା ଧୂତ୍ୱା ତୀକ୍ଷ୍ଣ ଅଭାବରା ବେଦ ହସ୍ତେ ପ୍ରସାକ୍ତମ୍ ଜିଭା ଲୋଳା ବଳିରୁଦ୍ରତାମ ରକ୍ତ ବସ୍ତ୍ର ପିଧାନମ୍ ଏବଂ ଧ୍ୟାୟତ୍ରୀ ଜଗତ ଜନନୀ ବ୍ୟାଘ୍ର ଦେବୀ ନମାମି ତଳେ ଶବ ଗୋଟେ ପଡ଼ିଛି ତାପରେ ବାଘ ମାଡ଼ି ବସିଛି ବାଘ ଉପରେ ଦେବୀ ବସିଛନ୍ତି ଇଏ ବନଦୁର୍ଗା ମନ୍ତ୍ରରେ ପୂଜା ପାଉଛନ୍ତି ବନଦୁର୍ଗା ମନ୍ତ୍ର ହେଲା ଉତ୍ତିଷ୍ଟ ପୁରୁଷେ କେଞ୍ଚବ ଶିବହେ ମେ ସମୁପସ୍ଥିତମ୍ ଯଦି ସାକ୍ଷମ ଅସକ୍ଷମ ହୁନ୍ ରୁନ୍ ଯୁଗେ ଭଗବତୀ ସମୟ ସ୍ୱା ବନଦୁର୍ଗା ମନ୍ତ୍ରରେ ପୂଜା ପାଉଛନ୍ତି ଆମ ସଂଘ 1982 ଗଠନ କରାଗଲା ଯେହେତୁ ଏ ମନ୍ଦିର ବହୁତ ଦରଦିନ ଅବସର ଥିଲା ସେଥିପାଇଁ ବାଗଦେବୀ ଦୁର୍ଗ ନାଁରେ ନାମରେ ନାମିତ କରି ଏ ସଂଘ ଗଠନ କରାଗଲା ଆଉ ଏ ମନ୍ଦିରକୁ ବହୁତ ଚାରିଆଡ଼ୁ ଯାତ୍ରୀ ଆସୁଛନ୍ତି ସେମାନଙ୍କଠୁ ଆମେ କିଛି ଅର୍ଥ ଭିକ୍ଷା କରି ଏ ମନ୍ଦିର ଉନ୍ନତି କରିଛୁ
ଆଉ ଏଠି ଦଶହରା ନବରାତ୍ରି ପୂଜାରେ ବହୁତ ଭିଡ଼ ହୁଏ ଆଉ ବହୁତ ଖର୍ଚ୍ଚ ବି ହୁଏ। ଆଉ ଚୈତ୍ର ମାସ ମଙ୍ଗଳବାର ଚାରିପାଳି ଏଠି ବହୁତ ଗହଳି ଜନସଭା ହୁଏ। ଏଠି ଗେଷ୍ଟ ହାଉସ୍ ଅଛି ସବୁ ଏଠି, ଆଉ ବାହାଘର ଫାହାର ହୁଏ ଏଠି, ବହୁତ ଚାରିଆଡ଼କୁ ଆସିକି ଏଠି ବାହାଘର ହୁଅନ୍ତି, ମାନସିକ କରି ଏଠି ଆସନ୍ତି ଆଉ ତାଙ୍କର ମନସ୍କାମନା ଏଠି ପୂର୍ଣ୍ଣ ହୁଏ। 1982 ସଂଘ ଆରମ୍ଭ ହେଲା ପରେ ଆମେ 90-91 ପଶୁବଳି ବନ୍ଦ କଲୁ। ବନ୍ଦ କଲା ପରେ ଏଠି ଆମିଷ ରୋଷେଇ ହେଉଥିଲା, ସେ ବିଷୟ ସବୁ ବନ୍ଦ କଲୁ ଆମେ। ପାହାଡ଼ ତଳେ ଥିବା ତଳବ୍ୟାଘ୍ର ଦେବୀଙ୍କୁ ପୂଜା ଆରାଧନା କଲେ ସର୍ବଦେବାଦେବୀଙ୍କ ଆଶୀର୍ବାଦ ଫଳପ୍ରାପ୍ତି ହୋଇଥାଏ। ବର୍ଷର ବିଭିନ୍ନ ସମୟରେ ଏଠାରେ ବିଭିନ୍ନ ପର୍ବପର୍ବାଣି ପାଳନ ହୋଇଥାଏ, ହେଲେ ଦୋଳ ପୂର୍ଣ୍ଣିମା ସବୁଠାରୁ ଧୁମ୍ଧାମ୍ରେ ପାଳିତ ହୋଇଥାଏ। ପଡ଼ୋଶୀ ଜିଲ୍ଲାମାନଙ୍କରୁ ଆଦିବାସୀ ସମ୍ପ୍ରଦାୟର ଲୋକମାନେ ଏହି ପର୍ବରେ କୁଲାଡ଼ରେ ଭିଡ଼ ଜମାଇଥିବା ବେଳେ ଏଠାରେ ହୋଇଥାଏ ହରିହର ଭେଟ। ଏହା ଦର୍ଶନ କଲେ ପାପ ନାଶନ ହୋଇଥାଏ ବୋଲି ବିଶ୍ୱାସ ରହିଛି। ଉପଦବାଗ ଦେଇ ଠିକି ଉପଦବାଗ ଦେଇ ଆମର ଏରିଆ ଫେମସ, କାହିଁକି ବହୁତ ଲୋକ ଜାଣିଛନ୍ତି ଉପଦବାଗ ଦେଇ ବୋଇଲେ। ତାପରେ ମନ ଭିତରେ ଯାହା ଥାଉଛି ମାଆଙ୍କ ପାଖକୁ ଆସିଲେ ବି ଆମକୁ ଶାନ୍ତି ଲାଗୁଛି, ତୃପ୍ତି ଲାଗୁଛି। ତା ମନର କଷ୍ଟ ବି ମାଆଙ୍କୁ ଜଣାଇଲେ ଆମକୁ ସେଇଟା ଆତ୍ମା ଶାନ୍ତି ବି ଲାଗୁଛି। ତା ମାଆଙ୍କ ପାଖେ ଆସି ଘଣ୍ଟାଟେ ବସିଲେ ବି ଆମକୁ ଫ୍ରି ଲାଗୁଛି, ମାନେ ମନର କଷ୍ଟ ଦୂର ହେଉଛି। ଆଉ ଏଇଟା ତ ଆମର ଉପେନ୍ଦ୍ର ଭଞ୍ଜଙ୍କର ପୀଠ, ଆଉ ତାଙ୍କର ତ ଏରିଆ ଏଇଟା। ଏଇଟା ଫାଷ୍ଟ ଥିଲା କୁଲାଗଡ଼ ଥିଲା, ଏବେ ଉପେନ୍ଦ୍ର ହଞ୍ଜଙ୍କ ଇଏରେ କୁଲାଡ଼, ଏବେ ବର୍ତ୍ତମାନକୁ କୁଲାଡ଼ ହେଲା, ନହେଲେ କୁଲାଗଡ଼ରେ ଏକା ଥିଲା। ଆଉ ଏଇଟା ତ ଭଞ୍ଜପୀଠ, ତାଙ୍କ ମାଆଙ୍କ ଦୟାରୁ, ତାଙ୍କର ଇଷ୍ଟଦେବୀ ହେଉଛନ୍ତି ଆଙ୍କେ ମାଆ ବାଗଦେଇଙ୍କ କୃପାରୁ ସବୁ ଭଲ ହେଉଛି। ତାପରେ ମୋର ବି ଯେତେବେଳେ ଯାହା ମୋ ମନକୁ ଆସୁଛି, ମୁଁ ମାଆଙ୍କ ପାଖକୁ ଆସିଲେ ବି ମୋତେ ସେଇଟା ଭଲ ଲାଗୁଛି, ମାନେ ମୋ ପରିବାରରେ ବି ଖୁସି ଲାଗୁଛି ଗୋଟେ, ଯେ ମାଆ ମୋ ପ୍ରତି ଏତିକି ସ୍ନେହ ଶ୍ରଦ୍ଧା ମୋର ଅଛି ମାଆଙ୍କଠେ। ଆଉ ମାଆ ଆଜି ମୋତେ କଷ୍ଟ ହେଲା, ମାଆ ମୋତେ ବିପଦରୁ କେମିତି ତ୍ରାହି କରିବୁ, ମୁଁ ଏତେ ବିପଦରେ ପଡ଼ିଛି, ମାଆ ତୋ ପାଦ ତଳେ ଶରଣ ବସିଛି, ମୋର କିଛି ନାହିଁ, ମାରିବୁ ତୁ ତାରିବୁ ତୁ, ଏତିକିରେ ଆସୁଛି ମାଆଙ୍କୁ ଜଣାଉଛି, ଦୁଃଖ ଜଣାଉଛି। ସବୁଠୁ କାନିକା ହେଉଛି ମାଆଙ୍କ ପ୍ରିୟ ଭୋଗ। ଆଉ ମୋ ହଜବେଣ୍ଡ ବି ଆଙ୍କେ ବି ପ୍ରାୟ ଆସୁଛନ୍ତି, ମୋ ପିଲାମାନେ ମେଟ୍ରିକ ପରୀକ୍ଷା ଯେତେବେଳେ ଦେଲେ ମୁଁ ମାଆଙ୍କଠେ ଆସି ଦୀପ ଲଗାଇଲି, ମୋ ପିଲାମାନେ ଫାଷ୍ଟ ଡିଭିଜନ ହେଲେ, ସବୁ କ୍ଷେତ୍ରରେ ମାଆ ମୋତେ ସାହାଯ୍ୟ ଅଛନ୍ତି, ତେଣୁକରି ମୁଁ ମାଆଙ୍କଠେ ଶରଣ ପଶୁଛି, ଆସୁଛି ମାଆଙ୍କ ପୀଠକୁ। କହୁଛି ମୋ ବାପା ବିଷୟରେ କହୁଛି, ପ୍ରାୟ ବାପାକୁ 15 ଜ୍ୱର ଲାଗି ରହିଲା, କେତେ ମେଡ଼ିସିନ ପତ୍ର ଦେଲୁ କିଛି ଭଲ ହେଲାନି। ମାଆଙ୍କୁ ସବୁବେଳେ ଖାଲି ଦୀପ ବସାଇଲି, ମାଆ ତୋ ପାଖକୁ ସବୁବେଳେ ଦୁଇ ଓଳି ଆସୁଛି, ତୁ କିଛି କାହିଁକି କିଛି ଦେଖାଉନୁ କାହିଁକି, ହେଲା ତୋ ପାଖକୁ ଆସୁଛି କହୁନୁ କାହିଁକି କିଛି। ମାଆ ନିଜେ କହିଲେ ନବରାତ୍ରି ପୂଜା ହେଉଛି, ସେଇ ନବରାତ୍ରି ପୂଜାରେ ମୁଁ 9 ଦୀପ ବସାଇଲି, ଦୀପ ବସିବାରୁ ମୋ ବାବାଙ୍କ ଜ୍ୱର ଦେହ ପୁରା ସିରିୟସ୍ ହେଇଯାଇଥିଲା, ଭଲ ହେଇଗଲା। ହେଲା ମାଆଙ୍କୁ ଆମେ ସେଦିନଠୁ ପୁରା ମାନି ଯାଇଛୁ, ଆମ ଘର ପରିବାର, ଆମର ବନ୍ଧୁବାନ୍ଧବ ସବୁ ମାଆଙ୍କ ପାଇଁ ସବୁ କିଛି କରିପାରୁ। ତାପରେ ପୁଣି ମୋର ଝିଆରୀ ଜୟୀଙ୍କର କ'ଣ ହେଉଥିଲା, ତାଙ୍କର ଗୋଟେ ଚାକିରି ହେବାକୁ ଯାଉଥିଲା, କେତେ ଆଡ଼େ କେତେ କ'ଣ କହୁଥିଲେ କିଛି ହେଉନଥିଲା, ଭାଙ୍ଗି ଯାଉଥିଲା ଖାଲି, କେତେ କ'ଣ କହୁଥିଲେ ହେଉଥିଲେ, ମାଆ ପାଇଁ ମୁଁ ଦୀପ ବସାଇଲି। ତାଙ୍କେ ରହୁଥିଲେ ଏଇଠି ଜୟପୁରରେ, ତାଙ୍କେ କହିଲେ ଖୁଡ଼ି ମୋ ପାଖକୁ ଏମିତି ସ୍ୱପ୍ନ ହେଉଛି, ତମେ ମୋ ପାଇଁ ଦୀପ ବସାଅ। ମୁଁ 9 ଦୀପ ବସାଇଲି ସେଇ ନବରାତ୍ରି ପୂଜା କରିକିରି, ତାଙ୍କର କିଛିଟା ଅନୁଭବ ହେବାରୁ ମୋ ପାଖକୁ ତାଙ୍କେ ମୋ ପାଖକୁ କହିଲେ ଖୁଡ଼ି ମୁଁ କିଛିଟା ପାଇଲି, ଆଉ ମୋ ପାଇଁ ମାଆ ପାଖରେ ଏତିକି ଭୋଗ ଲଗାଇ ବାଣ୍ଟିଦେବ। ମୁଁ କହିଲି କିଛି ହଉ ଠିକ୍ ଅଛି ମୁଁ ବାଣ୍ଟିଦେବି, ମୁଁ ମାଆଙ୍କୁ ଭୋଗ କରିକିରି ବାଣ୍ଟିଲି ମୋ ମାଆଙ୍କୁ। ସେବେଠୁ ସେଦିନଠୁ ମୋ ଆମର ଘର ପରିବାର ସବୁ ମାଆଙ୍କୁ ଆକା ଜଣାଉଛୁ। ହେଲା
1982 ମସିହାରୁ ବ୍ୟାଘ୍ରଦେବୀ ଯୁବକ ସଂଘ ମନ୍ଦିର ଦ୍ୱୟର ଦାୟିତ୍ୱ ନିଜ ହାତକୁ ନେଇ ଏହାର ସୌନ୍ଦର୍ଯ୍ୟକରଣ ଉପରେ ଗୁରୁତ୍ୱ ଦେଇଛନ୍ତି। ଆମର ଘୁମୁସର ଅଧିଷ୍ଠିତ ଦେବୀ ମା ବ୍ୟାଘ୍ର ଦେବୀ, ଯାହା ବର୍ତ୍ତମାନ ଉପର ବ୍ୟାଘ୍ର ଦେବୀ ବୋଲି ଆମର ଏ ଅଞ୍ଚଳରେ ଜଣାଶୁଣା। ଇଏ ଉପର ବ୍ୟାଘ୍ର ତ ନାହିଁ, ଇଏ ଗୋଟେ ହେଉଛି ଯୋଗ ପୀଠ। କାରଣ ଏଇଟା ଆପଣ କୁଲାଡ ଗାଁରେ ଦୁଇଟା ପୀଠ ଅଛି, ଗୋଟେ ହେଲା ଉପର ବ୍ୟାଘ୍ର ଯୋଗ ପୀଠ, ଆଉ ତଳ ବ୍ୟାଘ୍ର ଦେବୀ ହେଲା ଭୋଗ ପୀଠ। ଇଏ ଆଦିବାସୀମାନଙ୍କର ଆଉ ତେଲଙ୍ଗାମାନଙ୍କର ମାନେ ସଂସ୍କୃତି ଉପରେ ବି ବ୍ୟାଘ୍ରଦେବୀଙ୍କର ବହୁତ କିଛି ଐତିହ୍ୟ ଅଛି। ଏଠି ପ୍ରତି ଦିନ ପ୍ରତି ଆମ ପର୍ବପର୍ବାଣୀରେ ଏଠି ବହୁତ ସମାଗମ ହୁଏ। ଆଉ ଇଏ କାଳକ୍ରମେ ଆମର ସ୍ଥାନୀୟ ଦାତା ଘୁମୁସର ଅଞ୍ଚଳର ଦାତାଙ୍କର ଦ୍ୱାରା ଇଏ ବିକଶିତ। ଆଉ କାଳକ୍ରମେ ଏଠି ପାହାଚ ନଥିଲା, ପାହାଚ ବି ହେଲା, ଆଉ ଉପରକୁ ରାସ୍ତା ପାଇଁ ବି ପ୍ରୟାସ ଜାରି ଚାଲିଛି। ଆଉ ଏଠ କିଛି ସ୍ଥାନୀୟ ଉତ୍ସାହୀ ଯୁବକମାନଙ୍କ ଦ୍ୱାରା ଏ ବ୍ୟାଘ୍ରଦେବୀ ପୀଠର ବିକଶିତ ହୋଇପାରିଛି। ମନ୍ଦିରକୁ ଖୁବ୍ ସୁନ୍ଦର ଭାବେ କରିବା ସହ ଏହାର ମୁକ୍ତି ମଣ୍ଡପ ସଭାଗୃହ ସହ କଲ୍ୟାଣ ମଣ୍ଡପ ହୋଇଛି। ଏଠାରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ, ବିବାହ ବ୍ରତ ଆଦି କାର୍ଯ୍ୟ ସମାପନ ହୋଇଥାଏ। ଯଦିଓ ପୂର୍ବରୁ ଏଠାରେ ଛାଗ ଭଳି ପ୍ରଥା ଥିଲା, କିନ୍ତୁ କିଛି ବର୍ଷ ହେଲା ଏ ପ୍ରଥାକୁ ବର୍ତ୍ତମାନ ଉଠାଇ ଦିଆଯାଇଥିବା ଜଣାପଡ଼ିଛି। ମୁଁ ହେଉଛି ଡକ୍ଟର ପ୍ରଦୀପ କୁମାର ପଟ୍ଟନାୟକ, ଭଞ୍ଜ ଗବେଷକ, ଘୁମୁସର ଗବେଷକ। କୁଲାଡ଼ ଏକ ପ୍ରାଚୀନ ନାମ। 1190ରେ ଭଞ୍ଜ ରଜାମାନେ ପ୍ରଥମଗଡ଼ରୁ ଏଠିକି ଆସିଥିଲେ। ପ୍ରତାପ ଭଞ୍ଜ ହେଉଛନ୍ତି ମାନେ କୁଲାଡ଼ଗଡ଼ର ପ୍ରଥମ ରାଜା। ଯେତେବେଳେ ସେ ଏଠିକି ଆସିଲେ, ସେତେବେଳେ କୁଲାଡ଼ ନାମକ ଗୋଟେ ଆଦିବାସୀ ରାଜାଙ୍କୁ ପରାସ୍ତ କରିକି ସେ ଏଠିକି ଆସିକି ରାଜ୍ୟ ଅଧିକାର କଲେ। ଯେତେବେଳେ ସେ ପରାସ୍ତ କଲେ, ସେତେବେଳେ ସେଇ ଆଦିବାସୀ ରାଜା କହିଲେ ଯେ ମୋର ଇଷ୍ଟଦେବୀ ହେଉଛନ୍ତି ବ୍ୟାଘ୍ରଦେବୀ, ତୁମେ ଯଦି ବ୍ୟାଘ୍ରଦେବୀଙ୍କୁ ପୂଜା କରିବ, ଇଷ୍ଟଦେବୀ ହିସାବରେ ରଖିବ, ତାହେଲେ ତୁମର କିଛି ଧନଧାନ୍ୟ ସମୃଦ୍ଧିଶାଳୀ ତୁମେ ହୋଇପାରିବ, ନଥିଲେ ତ ବହୁତ ଅସୁବିଧାର ସମ୍ମୁଖୀନ ହେବ। ତେଣୁ ଭଞ୍ଜରଜାଙ୍କର ପ୍ରଥମଗଡ଼ ଜୟନ୍ତୀଗଡ଼, ଯେଉଁଠିକି ତାଙ୍କର ଇଷ୍ଟଦେବୀ ହେଉଛନ୍ତି କନକଦୁର୍ଗା, ସେଠି କନକଦୁର୍ଗା ପୂଜା ପାଇଲେ ମଧ୍ୟ ଏଇଠି ସେ ଆଦିବାସୀ ରଜାଙ୍କ ପ୍ରକାରେ, ତାଙ୍କର ନିର୍ଦ୍ଦେଶ ପ୍ରକାରେ ତାଙ୍କ କଥାକୁ ପାଳନ କରିକି ଏଠି ଭଞ୍ଜରଜାମାନେ କୁଲାଡ଼ରେ ବ୍ୟାଘ୍ରଦେବୀଙ୍କୁ ପୂଜା କଲେ। ଏଇ ବ୍ୟାଘ୍ରଦେବୀ ହେଉଛନ୍ତି ବା ଯେଉଁ ଶକ୍ତି ଉପାସନା ଏଠି ବହୁତ ପ୍ରାଚୀନ। ତେଣୁ ଏଇଠି ହେଉଛନ୍ତି ତିନୋଟି ଦେବୀ, ସେ ଆରାଧ୍ୟ ଦେବୀ ହେଉଛନ୍ତି ତିନୋଟି ଦେବୀ। ପାହାଡ଼ ଉପରେ ଅଛନ୍ତି କଙ୍କଣ ଦେବୀ, ଯିଏକି ଏ ବଡ଼ରାଉଳ, ଯିଏକି ମାନେ କନ୍ଧରଜାଙ୍କର ଇଷ୍ଟଦେବୀ। ପ୍ରଥମ ହେଲେ ବଡ଼ରାଉଳ, ଦ୍ୱିତୀୟରେ ହେଲେ ବ୍ୟାଘ୍ର ଉପର ବ୍ୟାଘ୍ରଦେବୀ, ଏବଂ ତଳେ ଆସିକରି ଭଞ୍ଜରଜାଙ୍କ ଇଷ୍ଟଦେବୀ ହିସାବରେ ଅଧିଷ୍ଠିତ ହେଲେ ତଳ ବ୍ୟାଘ୍ରଦେବୀ। ଇଏ ହେଉଛନ୍ତି ସାନ ଭଉଣୀ। ଏଇ ତଳ ବ୍ୟାଘ୍ରଦେବୀ ଯେଉଁ ଆସିବାର ଗୋଟେ କିମ୍ବଦନ୍ତୀ ଅଛି, ଯେତେବେଳେ ରାଜାଙ୍କର ଯେଉଁ ପୂଜକ ପୂଜା କରୁଥିଲେ, ପ୍ରତ୍ୟହ ସେ ଯିବେ ପାହାଡ଼ ଉପରେ ପୂଜା କରିବେ, ଏବଂ ପୂଜା କରିକି ସେ ଆସୁଥିଲେ, ପ୍ରତ୍ୟହ ଫେରି ଆସନ୍ତି। ଦିନେ ସେ ପୂଜା ଢାଳ ଛାଡ଼ି ଦେଇଛନ୍ତି, ତେଣୁ ଯେଉଁ ପୂଜା ଢାଳଟା ଛାଡ଼ିଲା ପରେ ସେ ତଳକୁ ଆସିଲା ପରେ ମନେ ପଡ଼ିଲା ଯେ ବ୍ୟାଘ୍ରଦେବୀଙ୍କ ଯେଉଁ ପୂଜା କରୁଥିଲେ, ମୋର ସେ ଢାଳଟି ଛାଡ଼ି ଦେଇଛି। ସେ ପୁଣି ପ୍ରତ୍ୟାବର୍ତ୍ତନ କରିକି ଯାଇଛନ୍ତି ଉପରକୁ। ଗଲାବେଳେ ସେଠି ଏ ଯେଉଁ ପୂଜକ ପୂଜା କରିଥିଲେ, ସେ ପୂଜାକୁ ମାନେ ସେଇ ପ୍ରସାଦକୁ ଦେବୀମାନେ ବସିକରି ସେଠି ମାନେ ପ୍ରସାଦ ପାଇବା ପାଇଁ ସେଠି କରୁଛନ୍ତି। ଏମିତି ସମୟରେ ଯେତେ ସବୁ ସେ ଦେବୀମାନେ ସବୁ ଅଛନ୍ତି, ତାଙ୍କର ସବୁ ବାଣ୍ଟିକରି ଖାଇବା ସମୟରେ ଗୋଟିଏ ଭାଗ ବଳକା ହେଇଯାଏ। ଭାବିଲେ ଯେ ଏଠି କେହି ଜଣେ ଅଛନ୍ତି, ଦେବୀ ନିର୍ଦ୍ଦେଶ ଦେଇଛନ୍ତି ଏଠି କେହି ଅଛ, ସେଠି ଇଏ ଯୋଡ଼ ହସ୍ତରେ ବହୁତ ବିନାନବତ ଭାବେ ଦେବୀଙ୍କୁ କହିଲେ ଯେ ମା, ମୁଁ ଏଠି ଅଛି, ମୋର ପୂଜା ଢାଳ ଛାଡ଼ି ଯାଇଥିଲି,
ତେଣୁ ମନେ ପଡ଼ିଲା ମୁଁ ଆସିଲି। ପିଲାରୁ ସେଠି ଦେବୀ କହିଲେ ବହୁତ କ୍ରୋଧାନ୍ୱିତ ହୋଇଥିଲେ, କିନ୍ତୁ ଇଏ ତ ତାର ସେବକ, ତେଣୁ ସେଠି ସେ ସେବକକୁ ଦେଖି କହିଲେ ତୁ ମୋତେ ପ୍ରତ୍ୟହ ପୂଜା କରୁଛୁ, ତୁ ମୋତେ ଆରାଧନା କରୁଛୁ, ତୁ ମୋର ମାଜଣା କରୁଛୁ, ତେଣୁ ମୁଁ ତୋତେ ଛାଡ଼ିଦେଲି ଆଉ ତୁ ଆଜିଠୁ ମୋର ଏଠିକି ଆଉ ପୂଜା ପାଇଁ ଆସିବୁ ନାହିଁ। ମୁଁ ଢାଳକୁ ତୋର ଫୋପାଡ଼ି ଦେଉଛି, ଏ ଢାଳ ଯେଉଁଠି ପଡ଼ିବ ତୁ ସେଠି ପୂଜା କରିବୁ। କହିଲା ପରେ ତାପରେ ସେ ଅନନ ବିନ ହୋଇଛି, ଦେବୀ ସେ ଢାଳକୁ ଫୋପାଡ଼ିଛନ୍ତି ଏବଂ ସେ ଆସିକରି କହିଲା ପରେ ରାଜାଙ୍କ ନିର୍ଦ୍ଦେଶ ପ୍ରକାର ତାକୁ ପୂଜା ହେଇଛି। ତାପରେ ସେଠି ସେ କହିଲେ ଯେ ମା, ମୁଁ ଢାଳଟାକୁ ସିନା ପୂଜା କରିବି, ତୋର ଦେବୀ ମୂର୍ତ୍ତିଟା ମୁଁ କେମିତି ପାଇବି? କହିଲେ ମୁଁ ସେଠୁ ଆବିର୍ଭାବ ହେବି, ମୁଁ ଯେଉଁ ରୂପରେ ଆବିର୍ଭାବ ହେବି ସେ ରୂପରେ ତୁ ମୋତେ ପୂଜା କରିବୁ। ସେହି ହିସାବରେ ସେହି କିମ୍ବଦନ୍ତୀକୁ ଆଧାର କରିକି ଖାଲି ଗୋଟିଏ ନୁହଁ, ତାର ଆଉ ଗୋଟିଏ ବି ଦେବୀଙ୍କର ସେ ନିର୍ଦ୍ଦେଶ ପ୍ରକାରେ ଆପଣଙ୍କର ଭଞ୍ଜନଗର ଯେଉଁ ଠାକୁରାଣୀ ଯାତ୍ରା ହେଉଛି, ସେ ଠାକୁରାଣୀ ଭଞ୍ଜନଗର ଯେଉଁ ଠାକୁରାଣୀ ବି ଅଛନ୍ତି, ସେ ମଧ୍ୟ ସେଇ ଦେବୀଙ୍କର ଢାଳ, ତିନୋଟି ଢାଳ, ଆଉ ଗୋଟିଏ ଢାଳ ହେଉଛି କୋକଡ଼ବା ଲକ୍ଷ୍ମୀମୁଣ୍ଡିଆ ପାଦ ଦେଶରେ, ସେଠି ମଧ୍ୟ ଦେବୀ ପୂଜା ପାଏ। ଏ ହେଉଛି ସବୁ ଭଞ୍ଜରଜାଙ୍କର ପ୍ରତିଷ୍ଠିତ ଦେବୀମାନଙ୍କର ମହାତ୍ମ୍ୟ ଐତିହ୍ୟ, ବହୁତ ପ୍ରାଚୀନ। ଆକୁ ଆରାଧନା କରିକି ବିଶ୍ୱବିଖ୍ୟାତ କବି କବି ସମ୍ରାଟ ଭୂପେନ୍ଦ୍ର ପ୍ରଜା ମଧ୍ୟ ପୃଥିବୀର ଜଣେ ଅନନ୍ୟ କବି ହିସାବରେ ପ୍ରସିଦ୍ଧି ଲାଭ କରିଛନ୍ତି।